Hello friends, welcome back to my channel. Marriage ପରେ ହାଇଦ୍ରାବାଦ ଆସିଲା ପରେ ମୁଁ ମାଣବସା ଗୁରୁବାର, ଯେଉଁଟାକି ମୋର ପ୍ରଥମ ମାଣବସା ଗୁରୁବାର, କେମିତି ଭାବରେ ମୁଁ ପାଳନ କଲି ଚାଲନ୍ତୁ ଦେଖିବା। ଛୋଟବେଳୁ ଆମେ ଦେଖି ଆସିଛୁ, ଆମ ମମିମାନେ ଯେମିତି ପୂଜା କରନ୍ତି ସେମିତି ହିଁ ଆମେ ପୂଜା କରିଥାଉ। ତ ଏଠି ବି ମୁଁ ଠିକ୍ ସେମିତି ହିଁ ମାମା ଯେମିତି ପୂଜା କରୁଥିଲେ ସେମିତି ପୂଜା କରିବାକୁ ଚେଷ୍ଟା କରିଛି। କିଛିଟା ଜିନିଷ ମାମାଙ୍କୁ ପଚାରି ବୁଝିଲି କେମିତି କରନ୍ତି, ତାପରେ ତାକୁ କରିଛି। ଦିନ ରାତିରେ ହିଁ ମୁଁ ଝୋଟି ପକାଇ ଦେଇଥିଲି ଖଟୁଲିରେ, ଏବଂ ଯେଉଁଠି ମୁଁ ଠାକୁରଙ୍କୁ ବସେଇବି, ଠାକୁରଙ୍କ ଖଟୁଲି ରଖିବି, ସେଇଠି ମଧ୍ୟ ଚିତା ପକାଇ ଦେଇଥିଲି। ଦେଖନ୍ତୁ, 16 ପାଖୁଡ଼ା ପଦ୍ମ। ଗୁରୁବାର ଦିନ ସକାଳୁ 5ଟା ବେଳୁ ମୁଁ ଉଠି ଯାଇଥିଲି। ଉଠିଲା ପରେ, ଗାଧୋଇ ସାରିଲା ପରେ ମୁଁ ଖଟୁଲି ବସେଇଥିଲି, ମାଆଙ୍କୁ ବସେଇ ସଜେଇଥିଲି। ଯେହେତୁ ଏଠି ହାଇଦ୍ରାବାଦରେ ମୁଁ ଅଛି, କିଛିଟା ଜିନିଷ ଯେଉଁଟାକି ଆମକୁ ଘରେ ମିଳିଯାଏ, ଯେମିତିକି ଆମ୍ବ ଡାଳ, ଦୁବ ଘାସ, ସେସବୁ ବି ମୋତେ ମାର୍କେଟରୁ କିଣିବାକୁ ପଡ଼ିଥିଲା। ଏଇଠି ମୁଁ ଖଟୁଲି ବସେଇଛି। ଖଟୁଲିରେ ଚିତା ପକାଇ ମୁଁ ଘରେ ଯେଉଁ ଠାକୁରଙ୍କ ଫଟୋ ପୂଜା କରେ ତାକୁ ରଖିଛି। ଖଟୁଲି ବସେଇଛି। ଖଟୁଲିରେ ମାଆଙ୍କୁ ହଳଦୀ ପାଣିରେ ଗାଧେଇ, ସିନ୍ଦୁର ଚନ୍ଦନ ଲଗେଇ, ନୂଆ ଡ୍ରେସ୍ ପିନ୍ଧେଇ ଖଟୁଲିରେ ତାଙ୍କୁ ବସେଇଛି। ଗୋଟେ ମାଣ ନେଇଛି, ସେଥିରେ ନୂଆ ଧାନ ରଖି 3 ଗୋଟି ଗୁଆ ରଖିଛି। ଦେଖନ୍ତୁ, ମୁଁ ବାହାରେ ମଧ୍ୟ ଚିତା ପକାଇଛି। ଢାଳ ବସେଇ ପାଣି ଢାଳ, ଦୀପ ଲଗେଇଛି। ମାଆଙ୍କୁ ସଜ କଲା ପରେ ମୁଁ ଧୂପ ଦୀପ ଦେଇଥିଲି। ସାମ୍ନାରେ ଗୋଟେ ଢାଳ ମଧ୍ୟ, ପାଣି ଢାଳ ନେଇଛି। ସେଥିରେ ଗୋଟେ ଗୁଆ ପକାଇ, ଦୁବ ଘାସ ରଖି, ଆମ୍ବ ଡାଳ ରଖି କଳସ ବସେଇଛି ମୁଁ। ତାପରେ ସକାଳେ ମୁଁ ବାଳଭୋଗ ଦେଲି। ବାଳଭୋଗରେ ପଞ୍ଚାମୃତ ଚକଟା, ଯେଉଁଥିରେ କି କଦଳୀ, ଛେନା, ଦହି, ଗୁଡ଼, କ୍ଷୀର ମିଶାଇ ମୁଁ ବାଳଭୋଗ ଲଗେଇଥିଲି। ଏଠି ଦେଖନ୍ତୁ, ମୁଁ ଗୋଟିଏ ପଦ୍ମ ମଧ୍ୟ କିଣିକି ଆଣି ମାଆଙ୍କ ପାଖରେ ଥୋଇଛି। ବାଳଭୋଗ ଦେଲା ପରେ ମୁଁ ଆଳତି କରିନେଇଥିଲି। ମାଆଙ୍କୁ ଯାହା ସବୁ ପସନ୍ଦ, ଯେମିତିକି ମୂଳା, ଆଖୁ, କଦଳୀ, ଏସବୁ ଖଟୁଲିରେ ମୁଁ ରଖିଛି। ନଡ଼ିଆ ମଧ୍ୟ ଭୋଗ ଲଗେଇଛି। ବାହାରେ ମଧ୍ୟ ଦୀପ ଲଗେଇଛି। ବାଳଭୋଗ ଦେଇସାରିଲା ପରେ ମୁଁ କିଛିଟା ନିଜର କାମ ସାରିବି, ତାପରେ ଶଙ୍କୁଡ଼ି ଭୋଗ ପାଇଁ ମୁଁ ଭୋଗ ପ୍ରସ୍ତୁତ କରିବି। ଏଇଟା ମୋର ଫାର୍ଷ୍ଟ ମାଣବସା ଗୁରୁବାର ଥିଲା, ତ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। 2-3 ଡେଜ୍ ଆଗରୁ ହିଁ ସବୁ ଜିନିଷ କିଣାକିଣି ଆରମ୍ଭ କରିଦେଇଥିଲି। ମୋ ପାଖରେ ପ୍ରାୟ କିଛି ଜିନିଷ ନଥିଲା, ଯେମିତିକି ଖଟୁଲି କିଣିଲି ମୁଁ, ମାଆଙ୍କର ସବୁ ଜିନିଷ କିଣିଲି, ଦେନ୍ ନାଲି ଓଢ଼ଣୀଟି କିଣିଥିଲି। ଦେଖନ୍ତୁ, ମା' କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୋର ଭୋଗ ପ୍ରସ୍ତୁତି ରେଡ଼ି ହେଇଗଲା। ମୁଁ କ୍ଷୀରି ବନାଉଛି, ଦହି ଭାତ। କ୍ଷୀରି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଥିଲି, ସେଇଟା ବି ୟୁଟ୍ୟୁବ୍ ଦେଖିକି, ଆଉ ବହୁତ ଭଲ ହେଇଥିଲା। ମୋ ହଜବେଣ୍ଡ ବି କହିଲେ ବହୁତ ଭଲ ଲାଗିଲା ବୋଲି। ତ ଏପଟେ କ୍ଷୀରି ତିଆରି ଚାଲିଛି। ଦହି ଭାତ ମୋର ଅଲରେଡ଼ି ରେଡ଼ି ହେଇସାରିଛି। ଦେଖନ୍ତୁ, କାଜୁ ବାଦାମ ସବୁ ପକାଇକି ମୁଁ ରେଡ଼ି କରିଥିଲି। ସାଙ୍ଗରେ କଦଳୀ ଭଜା, କଞ୍ଚା କଦଳୀ ଭଜା ଆଉ ଶାଗ, ଆଉ ଏଇଟା ମୋର ସ୍ପେଶାଲ୍ କ୍ଷୀରି। ତ ଏସବୁ ରେଡ଼ି କରିସାରିଲା ପରେ ମୁଁ 3ଟି ପିତ୍ତଳ ଥାଳିରେ ଭୋଗ ଲଗେଇଥିଲି। ଭୋଗକୁ ସଜାଡ଼ି ସାରିଲା ପରେ ମୁଁ ମାଆଙ୍କ ପାଇଁ, ଲକ୍ଷ୍ମୀଙ୍କ ପାଇଁ, ନାରାୟଣଙ୍କ ପାଇଁ ଆଉ ବାକି ଦେବାଦେବୀଙ୍କୁ ଭୋଗ ଲଗେଇଥିଲି। ମୋ ମାମା ବିଲିଭ୍ କରିପାରିଲେନି ଯେ ମୁଁ ଏତେ ସବୁ ଆଇଟମ୍ ରେଡ଼ି କରିଛି ମାଆଙ୍କୁ ଭୋଗ ଲଗାଇବା ପାଇଁ। ସେ ବି ଦେଖିକି ଖୁସି ହେଇଗଲେ। ମୁଁ 11ଟା ବେଳକୁ ଭୋଗ ଲଗାଉଥିଲି। ଭୋଗ ଲଗାଇ ସାରିଲା ପରେ ମୁଁ ବାକି ଯେଉଁ ଲକ୍ଷ୍ମୀ ପୁରାଣ ମୋର ପାଠ କରିବାର ଥିଲା ତାକୁ କମ୍ପ୍ଲିଟ୍ କରିଥିଲି। ଲକ୍ଷ୍ମୀ ପୁରାଣ ବହି ବି ଏଠି ମୋତେ ମିଳିଲାନି, ସୋ ମୁଁ ନେଟ୍ରୁ PDF download କରି ମୋବାଇଲରୁ ପଢ଼ୁଥିଲି। ବ୍ୟାକ୍ଗ୍ରାଉଣ୍ଡରେ ମୋର ଲକ୍ଷ୍ମୀ ପୁରାଣ ବାଜୁଥିଲା। ଆଣ୍ଡ ଟ୍ରଷ୍ଟ ମି, ଏନଭାୟରମେଣ୍ଟ ବହୁତ ହି ଭଲ ଲାଗୁଥିଲା। ଏଇଠି ମୁଁ ଭୋଗ ଲଗାଉଛି ମାଆଙ୍କୁ। ଭୋଗ ଲଗାଇ ସାରିଲା ପରେ ମୁଁ ପୁଣି ଆଳତି କରିବି ଏବଂ ଆଳତି କଲା ପରେ ମୁଁ କିଛି ସମୟ ବହି ପଢ଼ିଲା ପରେ ପ୍ରସାଦ ସେବନ କରିବି। ସନ୍ଧ୍ୟା 4:30 ପାଖାପାଖି ମୁଁ ମାଆଙ୍କୁ ସନ୍ଧ୍ୟା ଦେଇ ଦେଇଥିଲି, ଦୀପ ଧୂପ ଦେଇ, ଏବଂ ଆଉ ଥରେ ମୁଁ ଭୋଗ ଲଗେଇକି ଆଳତି କରିନେଇଥିଲି। ତାପରେ ମୁଁ ମାଆଙ୍କ ଖଟୁଲି ଉପରକୁ ଟେକି ଦେଇଥିଲି, ଯେମିତି ମୋ ଠାକୁରଙ୍କ ଥାକରେ ଠାକୁରଙ୍କୁ ମୁଁ ରଖେ ସେମିତି ରଖିଦେଇଥିଲି। ଫାର୍ଷ୍ଟ ଟାଇମ୍ ମୋତେ ପୂଜା କରି ବହୁତ ଭଲ ଲାଗୁଥିଲା, ନିଜକୁ ଭଲ ଲାଗୁଥିଲା, ଘର ଭଲ ଫିଲ୍ ହେଉଥିଲା, ସବୁକିଛି ଭଲ ଲାଗୁଥିଲା, ବହୁତ ପିସ୍ ଲାଗୁଥିଲା ଘରେ। ମୁଁ ଠିକ୍ ସେ ମେ ବି ଭିଡ଼ିଓ ନେଇପାରିଲିନି, କ'ଣ ପାଇଁ ନା ମୁଁ ଘରେ ଏକା ଥିଲି, ମୋତେ ହେଲ୍ପ କରିବା ପାଇଁ କେହି ନଥିଲେ। ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ମୋ ପୂଜା। ରହିଲି। Thank you so much. Have a good day.